ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ତ ଆଜି ଆମେ ଯାଉଛୁ ଆରଡ଼ି ବାବାଙ୍କ ପାଖକୁ। ଆଉ କ'ଣ ହେଉଛି, କ'ଣ ନାହିଁ ଆଉ କେଉଁଥିପାଇଁ ବି ଯାଉଛୁ, ସେଇଟା ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ବି କରନ୍ତୁ, ଲାଷ୍ଟ ଯାଏଁ ବି ଦେଖନ୍ତୁ ପ୍ଲିଜ୍। ଏବେ ଆମେ ଆସିଗଲୁ, ଗାଡ଼ି ଆସିଯାଇଥିଲା, ଆସି ପହଞ୍ଚିଗଲୁ। ମୁଁ ପୁରା ରାସ୍ତାଟା ଭିଡ଼ିଓ କରିପାରିଲିନି। ତ ମୁଁ ଆମେ ପଳେଇ ଆସିଲୁ। ଆସିଲା ପରେ ବାଟରେ କିଛି କରିଦେଇଥିଲି। ତାପରେ ଆମେ ଓହ୍ଲେଇକି ଏଠି ଆସିଗଲୁ ତାଙ୍କ ମନ୍ଦିର ଭିତରକୁ। ଭିତରକୁ ନାହିଁ, ତାଙ୍କର ଏମିତି ସାଇ ସାଇ ଅଛି। ଆସିଗଲୁ। ଆସିଗଲା ଭିତରେ ଏଠି ଦିଦି ଏମିତି ହାଇ କରୁଛନ୍ତି। ଏ ମାଇଁ, ମାମୁଁ, ବାପା, ଆମ ସାନ ଝିଅ, ଆମ ଟିମ୍ ଟିମ୍ ଆମେ ଏତିକି ସବୁ ଯାଇଥିଲୁ। ଗଲା ଭିତରେ ଆମେ ଯେଉଁ ରହିବୁ ପୁରୀ ତାଙ୍କ ଘରେ, ତ ସିଏ ଆମକୁ କହିଦେଇଥିଲେ ତାଙ୍କ ଘର। ଆମେ ବି ତାଙ୍କ ଘର ଜାଣିଛୁ। ତ ଆମେ ଯାଇ ଆଗରୁ ଯାଇଛୁ ପାଞ୍ଚ ଛଅ ଥର। ଗଲା ପରେ ତ ଆମେ କ'ଣ ପାଇଁ ଯାଇଛୁ ବି ଆପଣ ଦେଖିବେ, ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଆସିଗଲୁ ଏବେ ଘର ଭିତରକୁ। ଆସିଗଲା ପରେ ଦିଦି ହେରିକା ଆସୁଛନ୍ତି ପଛରେ। ବହୁତ ଗୋଡ଼ ବଥା ହେଇଯାଉଥିଲା। ଆସିକି କିଛି ସମୟ ଏଠି ବସିଗଲୁ ମାଇଁଙ୍କର ମୋର। ଏଠି ଆମ ଝିଅ, ଆମ ଟିମ୍ ଟିମ୍ ଆସିଗଲେ। ଏଠି ମାଇଁ ଯାଉଛନ୍ତି, ମାଇଁ ବସିଛନ୍ତି ମୋ କତିରେ। ମୋ ଭାଉଜ ଗଲେ, ମା, ମୋ ମାମୁଁ ଆସିଲେ। ଏବେ ମୋ ବାପା ଆସିବେ। ଏ ବାପା ଆସିଲେ ପାଟି କରନ୍ତି କ'ଣ ମାନେ। ତାପରେ ଏଠି ଆସିକି ଆମ ରୁମ୍ ଦେଇଥିଲେ। ଆମେ ଏଠି ବସି କିଛି ଭିଡ଼ିଓ କଥା ହେଉଥିଲୁ, କେମିତି କ'ଣ ଯାଇକି କେଉଁଠିକି ଯିବେ, ପୂଜା କରିବେ। ବ୍ରାହ୍ମଣ ସହିତ କଥା ହେଉଥିଲୁ। ଇଏ ଆମକୁ କହିଦେଉଥିଲେ ଏପଟେ ଯିବ, ସେପଟେ ଯିବ। ତାଙ୍କ ଘର ବି ଏମିତି ଦେଖି ଦେଉଥିଲେ। ତାପରେ ଏଠି ଆମେ ବସିକି କିଛି ସମୟ କଥା ହେଲୁ, ଆଗ କେଉଁଠି ଯିବାକୁ ପଡ଼ିବ, କ'ଣ ନାହିଁ। ନନା ବି ଆମକୁ କହିଦେଉଥିଲେ, ଆଗ ମାନେ ଚୁଟି ପଡ଼ିବ, ପଡ଼ିସାରିଲା ପରେ ଠାକୁରଙ୍କ ଦର୍ଶନ ହେଇପାରିବ, ନହେଲେ ଦର୍ଶନ କରିବେନି। ତ ସେ ବିଷୟରେ ଆମେ କିଛି କଥା ହେଇସାରିଲା ପରେ ଏବେ ଗଲୁ ମନ୍ଦିର କତିକି। ମନ୍ଦିର ପାଖକୁ ଗଲା ପରେ, ଯାଇନୁ ତ, ଏବେ ଯାଉଛୁ। ତ ତାଙ୍କ ଘରୁ ଏବେ ଆସିଲୁ। ଆସିଲା ପରେ ମା ହେରିକା ଆସିନାହାନ୍ତି, ସେ ଘରେ ଅଛନ୍ତି ବୋଧେ। ଏବେ ଆମେ, ମୁଁ ଆଉ ଆମ ସାନ ଝିଅ ପଳେଇ ଆସିଥିଲୁ, ଚାଲି ଚାଲିକା ପଳେଇ ଆସିଥିଲୁ। ଆସିଲା ପରେ ମା ହେରିକା ପଳେଇ ଆସିଥିଲେ, ମା, ନନା। ଏଠି ସବୁ ଅନଉଛନ୍ତି। ତ ଆସିସାରିଲା ପରେ ଏଠି ଆମେ ଗଲୁ। ତାପରେ ମାଆଙ୍କର ମୋର କଥା ହେଉଥିଲୁ, ବାପା କ'ଣ ପଚାରୁଥିଲେ। ତାପରେ ସେ କଥା ହେଇସାରିଲା ପରେ ଆମେ ସବୁ ଚାଲିଗଲୁ। ମୁଁ କହିନି, ଟିକେ ମୋ ଫୋନ୍ଟା ଧ, ମୁଁ ଟିକେ ଯାଏ ଦେଖିବା। ସେମିତି ଫୋନ୍ଟା ଧରିଲା। ତାରେ ଆମେ ଆଉ ମୁଁ ଆଉ ଟିମଟି ଚାଲିଲୁ। ଏଠି ଚାଲିଛୁ ଚାଲିଛୁ, ଆଉ ବହୁତ ବାଟ ଚାଲିବାକୁ ପଡ଼ିବ। ତାପରେ ଫାଇନାଲି ଏବେ ଆମେ ଆସିଗଲୁ ମନ୍ଦିରରେ। ମନ୍ଦିରକୁ ଟିକେ ବୁଲିକି ଭଲସେ ଦର୍ଶନ କଲୁ ବି, ଠାକୁରଙ୍କ ଦର୍ଶନ କଲୁ, ମାନେ ତାଙ୍କ ବେଢ଼ା ବେଢ଼ା ସବୁ ବୁଲିନୁ। ସେଠି କେତେ ଠାକୁର ବି ଅଛନ୍ତି, ସେଇଟା ସବୁ ଦେଖିଲୁ। ବୁଲିକି ଆସିଲା ପରେ ବହୁତ କମ୍ ଭିଡ଼ ଥିଲା ସେଦିନ ଆମେ ଯେଉଁ ଯାଇଥିଲୁ। ଆସିଲା ପରେ ଏଠି ପୋଖରୀ ପାଖକୁ ବି ଗଲୁ। ପୋଖରୀ ସାଇଡ଼୍ ଦେଇକି ଯିବାକୁ ପଡ଼ିବ, ଯେଉଁଠି ଚୁଟି ତାଙ୍କର ପକାଉଛନ୍ତି। ତାପରେ ସେଠିକି ମା, ହଁ, ଆମେ ସବୁ ଯିବାର ଥିଲା। ତାପରେ ସେଠି କହିଲେ, କ'ଣ ପାଇଁ ଏତେ ଜଣ ଯିବ, ଚୁଟି ପଡ଼ିବ? ଆଉ ଯଦି ଯାଉଛ, ଇଏ ଜଣେ ଦୁଇ ଜଣ ଯାଅ, ଧୋତି ଫୋତି ଧରିବ ନା, ସିଏ ଏକା ସେଠି କରିବେ ନା। ଦେଖି ଲାଷ୍ଟ ଭାବିନି କ'ଣ, ମାମୁଁ, ମୁଁ, ଆମ ସାନ ଝିଅ, ମୋ ଦିଦି, ଆମେ ଏତିକି ଯିବୁ। ତ ଗଲା ପରେ ଏଠି ଆସିଗଲୁ। ସେ ଯେଉଁ ଘରଟା ଦେଖାଉଥିଲି, ସେଇଟା ହେଲା କ'ଣ ସେଠି ନଣ୍ଡା କରନ୍ତି ସମସ୍ତଙ୍କୁ, ମାନସିକ ଚୁଟି ପଡ଼େ। ତାପରେ ଏଠି ଆସିକି ଆମେ ଭିତରୁ ଆସିଗଲୁ। ଆସିଲା ପରେ ଆମ ସାନ ଝିଅଟି ବସି ପଡ଼ିଥିଲା, ତା ଗୋଡ଼ ବଥା ହେଇଯାଇଥିଲା। ମୋ ଗୋଡ଼ ବି ବଥା ହେଇଥିଲା, ମୁଁ ବସି ନଥିଲି। ମୋ ଦିଦି ବି ବସି ପଡ଼ିଲେ। ତାପରେ ଏଇଠି ଆମେ ବସିକି ତିନି ଜଣ କ'ଣ କଥା ହେଇକି ହସୁଥିଲୁ। ସିଏ ତା ଦେଖାଉଥିଲା, ଏଇଟା ବାପା ପିନ୍ଧିବେ, ମୁଁ ଖୁର ଦେଖାଉଥିଲି। ଏମିତି ଗୋଟେ ଗୋଟେ ଡ୍ୟୁଟି କରୁଥିଲୁ। ଆଉ କରିସାରିଲା ପରେ ଏଠି କ'ଣ ଟିକେ ମୁହଁ ଫୁହଁ ସଜାଡ଼ୁଥିଲି। ବାପା ଆସିଗଲେ ଗାଧେଇକି। ଆସିଲା ପରେ, ସରି, ଆସିଲା ପରେ ଏଇଠି ଆମେ ଗନୁ। ଆମେ ଏଠି ବାପାଙ୍କୁ କ'ଣ କହୁଛୁ, ତମେ ଏଠି କିଛି କହିବନି। ତାପରେ ଆମେ ଏଠି ସବୁ ସାଙ୍ଗ ହେଇକି ଆସିଲୁ। ଆମ ମାନେ ପୁରୀ ତ ଯାହାକୁ କହିଥିଲେ, ଯିଏ ଆମକୁ ଖେର କରିବେ, ଯେଉଁ ବାରିକ ଯିଏ, ତାଙ୍କ ନାଁ ବି କହିଥିଲେ ନା। ସେ ଲୋକଙ୍କୁ ଦିଦି ପଚାରୁଥିଲେ କିଏ କ'ଣ ନାହିଁ। ପଚାରି ସାରିଲା ପରେ ଫାଇନାଲି ସେ ବାରିକକୁ ଆମେ ପାଇଗଲୁ। ସେଠି ବାପା ଦିଦି କଥା ହେଉଥିଲେ, ମୁଁ ଟିକେ ଚୁଟି, ମୋ ମୁହଁକୁ ଟିକେ ସଜ କରିଦେଉଥିଲି। ବ୍ଲଗ୍ ହେଉଛି ନା, ଓଃ ଛାଡ଼। ତାପରେ ଏଠି ଆସିକି ଦିଦି କହୁଥିଲେ, ଦେଖିନି ଝରକା ଷ୍ଟାଇଲ୍ଟା ଭଲ ଲାଗୁନି ନା? ଏଇଟା ଆମେ ଦେଖି ଏମିତି କଥା ହେଉଥିଲୁ। କଥା ହେଲା ପରେ ନିଜେ ନିଜେ ଏଇଠି ବସି ମୁହଁକୁ ଦେଖା ଦେଇକି ହସିବୁ। ଦେଖି ସାରିଲା ପରେ ଏଠି ଷ୍ଟାଇଲ୍ ସେମିତି ହୁଏ। କ୍ୟାମେରା ଆଗକୁ ଝିଅମାନେ ଆସିଲେ ସେମିତି ହୁଏ। ତାପରେ ଏଠି ଆମେ ସବୁ ଚୁଟି ମୁଁ ଦେଖୁଥିଲି, ବହୁତ ସାରା ଚୁଟି ପଡ଼ିଛି ଏକା। ଦେଖିଦିଅନ୍ତୁ ଏବେ ନେକ୍ସଟ ବ୍ଲଗ୍।